ସେଇଟା ଯେଉଁଟା ଶୋଇବାକୁ ଦିଏ ନାହିଁ। ଦୀର୍ଘ 2 ମାସ ଧରି ଯଦି ବି ଶାରୀରିକ ଭିତରେ ଶୋଇଛୁ, ମନ ସବୁବେଳେ ବିବ୍ରତ, ଏଇ 2 ମାସର କାର୍ଯ୍ୟ କେମିତି ସଫଳ ହେବ। ଆଜି କେତେ ଦୂର ସଫଳ ହେଇଛି ଏହି କାର୍ଯ୍ୟକ୍ରମ ମୁଁ ତ ଜାଣିନି, କିନ୍ତୁ ଡିଓ ସାର୍ଙ୍କର ଏହି ବକ୍ତବ୍ୟ ଆଉ ଏଡିଓ ମ୍ୟାଡ଼ାମଙ୍କର ଡିଓ ସାର୍ମାନଙ୍କ ଏହି ବକ୍ତବ୍ୟ ଶୁଣିଲା ପରେ ମୁଁ ତ ଭାବୁଛି ସେଇମାନେ ବେଡ୍ ଲକି ବା ତାଙ୍କର ଲକ୍ ଖରାପ, ସେମାନେ ଆଜି ଆସିପାରିନାହାନ୍ତି। ଏତେ ସୁନ୍ଦର କଥା ଆମେ ଡିଓ ସାର୍ଙ୍କ ଠାରୁ ଶୁଣିଲୁ। ଡିଓ ସାର୍ ନୂଆ ଆସିଛନ୍ତି, ସେମାନଙ୍କ ସାର୍ଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରବଳ ଥିଲା, କିନ୍ତୁ ସାର୍ଙ୍କୁ ଆମେ ଜାଣିନାହୁଁ, ଚିହ୍ନିନାହୁଁ। କିନ୍ତୁ ଆଜି ଏଠି ସାର୍ ଯେଉଁଭଳି ଭାବରେ ଆମକୁ ଏଇ ଜିଲ୍ଲାର ଶିକ୍ଷାର ପ୍ରଗତି ପାଇଁ ଆମେ ଯାହା କଲେ ବି ପିଲାଙ୍କ ପାଇଁ କ'ଣ କଲେ, ସେଇ ଯେଉଁ ବାର୍ତ୍ତା ଦେଲେ, ସାର୍ଙ୍କ ପାଖରେ ଯେଉଁ ଜ୍ଞାନର ଭଣ୍ଡାର, ସେଇଟା ଶୁଣିଲା ପରେ ସେଇ ଯେଉଁ ବାର୍ତ୍ତା ଯାଇଛି, ନିଶ୍ଚିତ ଭାବରେ ଆମ ଶିକ୍ଷକ ସମାଜକୁ ସେଇଟା ଆପ୍ଲାଇତ କରିବ, ଆଉ ଆମେ ଆମର କର୍ମରେ ଆଗେଇ ଯିବା। ତ ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଲମ୍ବେଇବାକୁ ଚାହିଁବିନି। ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ଆଜିର ମୁଖ୍ୟ ଅତିଥି ଡିଓ ସାର୍ଙ୍କୁ, ଯାହାର ଆଜିର ଆମର କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ଆଉ ତାଙ୍କର ଉପସ୍ଥିତି ଆମକୁ ଆପ୍ୟାୟିତ କରିଛି। ଏଡିଓ ମ୍ୟାଡ଼ାମଙ୍କୁ ବିଶେଷ ଧନ୍ୟବାଦ ଦେବି। ସିଏ ମୁଖ୍ୟ ବକ୍ତା ହିସାବରେ ଶିକ୍ଷାର ବିକାଶ ପାଇଁ ପ୍ରତ୍ୟେକ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହିବ, ସେ ପୁଙ୍ଖାନୁପୁଙ୍ଖ ଏଠି ଆମକୁ ବୁଝେଇ ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ଆମେ ଯେତେବେଳେ ଗଲେ ବି ଆପଣମାନେ ଯାହା କରନ୍ତୁ ପିଲାଙ୍କ ପାଇଁ କରନ୍ତୁ। ମ୍ୟାଡ଼ାମଙ୍କର ଗୋଟେ କଥା ସବୁବେଳେ, ଏଇ ବର୍ଷ ଏତେଟା A1 କରୁ ମ୍ୟାଡ଼ାମ୍, ଆମେ ସବୁବେଳେ ଚେଷ୍ଟାରତ କିଭଳି ଭାବରେ ପିଲାଙ୍କର ଉନ୍ନତି ହେବ। ବିଭିନ୍ନ ପାରିପାର୍ଶ୍ୱିକ ସମସ୍ୟା ଯୋଗୁଁ ଯଦି ବି ଆମେ ପହଞ୍ଚି ପାରୁନୁ, କିନ୍ତୁ ଆମେ ଏଠି ପ୍ରତିଜ୍ଞା କରୁଛୁ ନିଶ୍ଚିତ ଭାବରେ ଆମ ଜିଲ୍ଲାର ରେଜଲ୍ଟକୁ ଭଲ କରିବୁ, A1 ଅଧିକ ରଖିକି ଦେଖିବି। ଧନ୍ୟବାଦ ଦେବି ଆମ ବିଭିନ୍ନ ବ୍ଲକରୁ ଆସିଥିବା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ। ସେମାନଙ୍କର ମଧ୍ୟ ଏହି ଜିଲ୍ଲା ପ୍ରତି, ଆମମାନଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆଦର ସ୍ନେହ, ତାଙ୍କର ଯେଉଁ ଆଶୀର୍ବାଦନ, ସେ ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ DO ଅଫିସର ଆଉ DPC ଅଫିସର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ। ଯଦି ବି କିଛି ଆସିଛନ୍ତି ବା ବାହାରେ ଗୋଟେ ଅଛନ୍ତି, ସେମାନଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମର ଉପସ୍ଥିତି ଆମକୁ ଆପ୍ୟାୟିତ କରିଛି। ଧନ୍ୟବାଦ ଦେବି ବହୁ ଦୂର ଦୂରାନ୍ତରୁ ଆସିଥିବା ଆମ କାର୍ଯ୍ୟକ୍ରମର ମୁଖ୍ୟ, ଯେଉଁ ସାର୍ କହିଲେ କଣ୍ଢେଇ ପାଇଁ ଦୋଳଯାତ୍ରା, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଯେଉଁ ରିଟାୟାର୍ଡ ଟିଚର୍ସ, ରିଟାୟାର୍ଡ ତ କହିବା ଭୁଲ ବୋଲି ସମସ୍ତେ କହିପାରିବେ, ସେହି ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ଫୁଲ୍ଲିତ କରିଛି। ସେମାନଙ୍କର ଆହୁରି ଗୋଟେ ସୁନ୍ଦର ପ୍ରସ୍ତାବ, ଯେତେବେଳେ ଆମର ଅସିତ ସାର୍ କହିଥିଲେ ଯେ ଆମେ ସାର୍ମାନଙ୍କ ସହିତ ମ୍ୟାଡ଼ାମମାନଙ୍କୁ ମଧ୍ୟ ଡାକିବା। ଦୀର୍ଘ 2 ମାସର ପର୍ଯ୍ୟାଲୋଚନା ଆଲୋଚନା ଭିତରେ ଯେତେବେଳେ ଏଇଟା ଫାଇନାଲ୍ ହେଲା, ମୁଁ କହିଲି ବହୁତ ସୁନ୍ଦର। ସାର୍ମାନେ ବି କହିଲେ ନା ମ୍ୟାଡ଼ାମମାନେ ଆସିଲେ ଆଉ ଟିକେ ଭଲ ରହିବ ପ୍ରୋଗ୍ରାମ୍। ତେଣୁ ଏମିତି ଆଗକୁ ଆହୁରି ଖୁସି ଲାଗୁଛି ଯେତେବେଳେ ସାର୍ ଆଉ ମ୍ୟାଡ଼ାମ୍ ମିଶିକି, ତ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେମାନେ ଏତେ ଦୂରରୁ ଆସିଛନ୍ତି। ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ। ସେହି ବନ୍ଧୁମାନେ ଆସି ଆମ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ, ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାରରେ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଯିଏ ଆମକୁ ଏହି ସୁନ୍ଦର ଏକୋମୋଡେସନ୍ ଦେଇଛନ୍ତି, ଯାହାର ମୂଲ୍ୟ ବଜାରରେ 15-20 ହଜାର, ମାତ୍ର 4,000 ଟଙ୍କାରେ ଏହି ସୁନ୍ଦର ଆୟୋଜନ ପାଇଁ ଆମକୁ ଦେଇଛନ୍ତି। ଧନ୍ୟବାଦ ଦେବି ମ୍ୟୁନିସିପାଲିଟିର ସେହି ଭାଇ ଭଉଣୀମାନଙ୍କୁ, ଦୀର୍ଘ 3 ଦିନ ଧରି ଏଇ ଯେଉଁ ମଇଳା ହେଇ ପଡ଼ିଥିଲା ତାକୁ ସଫା କରିବାରେ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି ସେହି ଟେଣ୍ଟ ହାଉସ୍ର କାର୍ଯ୍ୟକର୍ତ୍ତାମାନଙ୍କୁ, ଦୀର୍ଘ 2 ଦିନ କାଲିର ପ୍ରତିକୂଳ ପାଗରେ ବର୍ଷାରେ ଭିଜି ଯେଉଁ ଭଳିଆ କାମ କରିଛନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ନିଶ୍ଚିତ ଭାବରେ ସେମାନେ ବି ଧନ୍ୟବାଦର ପାତ୍ର। ଧନ୍ୟବାଦ ଦେବି ଲାଇଟ୍ ସାଇନ୍ସର ଭାଇ ଓ ଭଉଣୀମାନଙ୍କୁ,
भाई मानू सी 2 दिन है आम प्राक्ट आरंभ कर स्टेज्र